ଆମାନ କୁଆଡ ଯାଇଥିଲ ମଜା ମଜା କରିବା ଯାଇଥିଲ ଆଉ ଅଣ୍ଟା ଦେଇ କ'ଣ ହଉଛି କ'ଣ ରୋଷେଇ ହବାର ଲାଗିଛି ଦେଖନ୍ତୁ ଇଏ ଯେପରି ମାନେ ଇଏ ମାନେ ବଡ ରୋଷେଇ ଆଉ ଇଏ ଖାଲି ରହିଛି ଖାଇବା ପାଇଁ ଇଏ ଖାଲି ଖାଇ ଖାଇକି ଏତେ ମୋଟା ଖାଇବାର କେମିତି ହେଇଛି କମେଣ୍ଟ କରିବେ ସେୟାର କରିବେ କ୍ଲିକ୍ ବଟନକୁ କ୍ଲିକ୍ କରିବେ ହ୍ୟାଲୋ ଆପଣ କେତେ ଶୀତ ହେଉଛି ଆପଣ ବସିକି ନିଆଁ ଚେକ ନେଉଛନ୍ତି ଦେଖନ୍ତୁ ଆମର ଭଜା ମାନେ ପାଖେଇ ଆସିଲାଣି ହବା ହବା ହେଲାଣି ହେଲେ ହେଇନି ଆଉ ଅଳ୍ପ ସମୟ ପରେ ଆମର ହେଇଯିବ ଆମର କଖାରୁ ଆଳୁ ମିକ୍ସ ଭଜା ବେଶୀ ଭାସ ମରିଛ ପିଲାମାନେ ସବୁ କ'ଣ କରୁଛ ଟିକେ ହାଇ କହିଦିଅ ପିଲାମାନେ ଟିକେ ହାଇ କହିଦିଅ ହାଇ ସୁନ୍ଦରୀ କ'ଣ କରୁଛ ତମେ ଆସିଛନ୍ତି ଦେଖନ୍ତୁ ବହୁତ ଝରି ଯାଇଛନ୍ତି ପତଳି ହେଇଯାଇଛନ୍ତି ଆସିଛନ୍ତି ତାମିଲନାଡୁ ହଁ ନା ତାମିଲନାଡୁ ଇଏ ଆମେ ଖୋଜୁଛନ୍ତି କଥିଲେ ଖାଇବେ ଖାଲି ମୋବାଇଲ ଖାଲି ଖାଇବା କଥା ଖାଲି ହଉନାହାନ୍ତି ପଖାଳ ଖିଆ ଚାଲିଛି ମିକି କେମିତି ଲାଗୁଛି ପଖାଳ ଗିଳିଗଲି ଲୋ ପଖାଳ ଲୋ ଆମର ଏବେ ପୂର୍ଣ୍ଣାହୁତି ଦିଆ ହେଉଛି ରାତି କେଇଟା 12:30 ହେଲାଣି ବୋଧେ ଏଇ ପୂର୍ଣ୍ଣାହୁତି ଦିଆଯିବ ସବୁ ପାଟି ଚୁପ୍ କର ଏମାନେ ସବୁ ଗଧୁଣି ସବୁ ଶୋଇ ପଡିଛନ୍ତି ଦେଖ ଏମିତି ନିଦ ହବାକୁ ଲାଗିଲା ସବୁ ଶୋଇ ପଡିଛନ୍ତି ଶୋଇବା ପାଇଁ ଆସିଗଲା ଧରିକି ପଳେଇ ଆସିଲେ ପଡୁଛନ୍ତି ଦେଖ ଟିକେ ମୋର ଏବେ ଚା ଆସିଗଲା ସବୁ ଚା ଏବେ ପିଇବେ ରାତି ବାରଟାରେ ଚା ପିଇବେ ଯଦି ପିଇବେ ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଚା ପରଶୁଛନ୍ତି ଆମର କପିନା ବାରଟା ରାତିରେ ଚା ପିଇବେ ଏଠି କ'ଣ ହଉଛି ତମର ରେ ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ ଦୌଡ଼ା ଦୌଡ଼ିଲା ଭିଡ଼ ହବ ଦୌଡ଼ିକି
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର କାଳ ସବୁ ବୁଡ଼ିବାକୁ ଯିବେ, ବିସର୍ଜନ ଏବେ ସରିଲା। ଭୂତ ଦେଖିଲେ ସେଇପଟରେ ପିଲା ସବୁ ଡରି ଯାଇଛନ୍ତି। କଳସ ବୁଡ଼ିବାକୁ ଯାଉଥିବା ସମୟରେ ଭୂତ ଦେଖିଲେ ଡରିକି ପୁରା ଯାଉଛନ୍ତି। ବେଶୀ ଉତ୍ପାଦ ହୁଏ ଗା ସମସ୍ତେ ଦୁମ୍ ଦାମ ଭୁସ ଦାସ ଏ ଭୂତ ସବୁ ଦୁମ୍ ଦାମ ପଡୁଛନ୍ତି। ଏଇ ତ ଭୂତ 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 ବିଷୟ ଡିସ୍କସନ କରି ଚାଲୁଛନ୍ତି। ଆମେ ଯଦି ଶୋଇବୁ ଆପଣ ଶୋଇବେ ବା ମେଗନେ ଆମ ଭିଡିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ନଭୁଲନ୍ତୁ।